ରତନଲାଲଙ୍କୁ ହତ୍ୟା ମାମଲାରେ 2.5 ବର୍ଷ ପରେ ଗିରଫ ହେଲେ ମହିଳା। ବେଶ ବଦଳାଇ ସ୍ଥାନ ବଦଳାଇ ଲୁଚି ଆସୁଥିଲେ। ପୋଲିସ 50,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲା। 2020 ମସିହାରେ ଦିଲ୍ଲୀରେ ହୋଇଥିବା ଦଙ୍ଗା କଥା ସମସ୍ତଙ୍କୁ ମନେଥିବ। ସିଏଏ ବିରୁଦ୍ଧରେ ହୋଇଥିବା ଏହି ଦଙ୍ଗା ସମୟରେ ଦିଲ୍ଲୀ ପୋଲିସର ଜଣେ ହେଡ୍ କନେଷ୍ଟବଳ ରତନଲାଲଙ୍କୁ ଦଙ୍ଗାକାରୀମାନେ ହତ୍ୟା କରିଥିଲେ। ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଲୋକଙ୍କ ମଧ୍ୟରେ ବୁର୍ଖା ପିନ୍ଧା ମହିଳା ମଧ୍ୟ ଥିଲେ। ଏହି ହତ୍ୟା ମାମଲାରେ ସାମିଲ ଥିବା ଜଣେ ମହିଳାଙ୍କୁ ଦୀର୍ଘ 2.5 ବର୍ଷ ପରେ ଦିଲ୍ଲୀ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗିରଫରୁ ବର୍ତ୍ତିବାକୁ ସେ ଏତେ ଦିନ ଧରି ବିଭିନ୍ନ ବେଶ ବଦଳାଇ ବିଭିନ୍ନ ସ୍ଥାନରେ ରହୁଥିଲେ। ଏହି ହତ୍ୟା ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିବାରେ କଷ୍ଟ ହେବାରୁ ଦିଲ୍ଲୀ ପୋଲିସ ତାଙ୍କ ବିଷୟରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ରାଶି ଦେବେ ବୋଲି ଘୋଷଣା କରିଥିଲେ। ଉକ୍ତ ମହିଳା ଜଣଙ୍କ ପୂର୍ବ ଦିଲ୍ଲୀର ଭଜନପୁରା ସ୍ଥିତ ସୁବାସ ଗଳିର ନିବାସୀ। ତାଙ୍କୁ ପୋଲିସ ଉତ୍ତରପ୍ରଦେଶ ନୋଏଡାର ସେକ୍ଟର 63ରୁ ଗିରଫ କରିଛି। ରତନଲାଲଙ୍କୁ ହତ୍ୟା କରିବା ପରେ ଉକ୍ତ ମହିଳା ନିଜ ଘରୁ ପଳାଇ ଯାଇଥିଲେ। ସେ ପୋଲିସକୁ ଚକମା ଦେବାକୁ ବିଭିନ୍ନ ଅଞ୍ଚଳରେ ଭଡ଼ାରେ ରହୁଥିଲେ ଓ ନିୟମିତ ବ୍ୟବଧାନରେ ଘର ବଦଳାଉଥିଲା। ଏହା ମଧ୍ୟରେ ସେ ଜଣେ ବ୍ୟକ୍ତିକୁ ନିକାହ କରିଥିଲା। ଉକ୍ତ ବ୍ୟକ୍ତି ଜଣକ ତାଙ୍କୁ ନୋଏଡାଠାରେ ଏକ କମ୍ପାନୀର କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ଭାବେ ଚାକିରି ଦେଇଥିଲା। ଚାକିରି ସମୟରେ ସେ ତାର ପରିବାରର ଲୋକମାନଙ୍କ ସହ କଥାବାର୍ତ୍ତା କରିବାକୁ ନିଜର ଫୋନ୍ ବ୍ୟବହାର ନକରି କମ୍ପାନୀର କଷ୍ଟମର କେୟାର ନମ୍ବରର ବ୍ୟବହାର କରି ପୋଲିସକୁ ଚକମା ଦେବାରେ ସଫଳ ହେଉଥିଲା। ଉତ୍ତର ପୂର୍ବ ଦିଲ୍ଲୀର ଡିସିପି ସଞ୍ଜୟ କୁମାର ସୈନୀ କହିଛନ୍ତି ଯେ ଏହି ମହିଳା ଜଣଙ୍କୁ ଗିରଫ କରିବା ପୋଲିସ ପକ୍ଷରୁ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ତାକୁ ଧରିବାକୁ ପୋଲିସ ଚେଷ୍ଟା ଚଳାଇଥିଲା। ମହିଳାଙ୍କୁ ଧରିବାକୁ ଦିଲ୍ଲୀ ପୋଲିସର ଟିମ୍ ତାର ସମ୍ପର୍କୀୟମାନଙ୍କ ଉପରେ ମଧ୍ୟ ଦୃଷ୍ଟି ରଖିଥିଲା। ଉକ୍ତ ମହିଳାର ଜଣେ ସମ୍ପର୍କୀୟ ନିଜର ମୋବାଇଲରୁ ନୋଏଡା ସ୍ଥିତ ଏକ କମ୍ପାନୀର କଷ୍ଟମର କେୟାର ନମ୍ବରକୁ ବାରମ୍ବାର କଲ୍ କରିବାରୁ ପୋଲିସର ସନ୍ଦେହ ହୋଇଥିଲା। ପୋଲିସ ଏହାପରେ ଯେତେବେଳେ ଅଧିକ ଯାଞ୍ଚ କରିଥିଲା ସେତେବେଳେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ଏହାପରେ ପୋଲିସ ଉକ୍ତ ମହିଳାକୁ ଧରିବାରେ ସଫଳ ହୋଇଛି। ପଚରାଉଚରା ବେଳେ ଉକ୍ତ ମହିଳା ଜଣକ ନିଜର ଅପରାଧକୁ ସ୍ୱୀକାର କରିଛନ୍ତି। 2020 ଫେବୃଆରୀରେ ହୋଇଥିବା ଏହି ଦଙ୍ଗା ସମୟରେ ସେ ସିଏଏ ଏନ୍ଆର୍ସି ବିରୁଦ୍ଧରେ ହୋଇଥିବା ଆନ୍ଦୋଳନରେ ସାମିଲ ଥିଲା। ଦିଲ୍ଲୀ ଦଙ୍ଗା ସମୟରେ ମୁଖ୍ୟ ବଜିରାବାଦ ରୋଡ୍ର ଚାନ୍ଦବାଗରେ ଡ୍ୟୁଟି ସମୟରେ ମୁସଲମାନ କଟ୍ଟରପତି ଦିଲ୍ଲୀ ପୋଲିସର ହେଡ୍ କନେଷ୍ଟବଳ ରତନଲାଲଙ୍କୁ ପିଟି ପିଟି ହତ୍ୟା କରିଦେଇଥିଲା। ଏହି ଆକ୍ରମଣରେ ଗୋକୁଲପୁରୀର ତତ୍କାଳୀନ ଡିସିପି ଅନୁଜ କୁମାରଙ୍କୁ ମଧ୍ୟ ଗଭୀର ଆଘାତ ଲାଗିଥିଲା। ଏହି ଆକ୍ରମଣରେ ପାଖାପାଖି 50 ଜଣ ପୋଲିସ କର୍ମୀ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।